20 मे रु 26 मे ଏହି ସପ୍ତାହ ମେଷ ରାଶିମାନଙ୍କ ପାଇଁ କିପରି ରହିବ ଚାଲ ଜାଣିବା। ଏହି ସପ୍ତାହ ଆପଣଙ୍କର ଉପଲବ୍ଧି ଆପଣ ଯାହାକି ବି ଆଚିଭ୍ କରିଛନ୍ତି ତାକୁ ନେଇ ଆପଣଙ୍କୁ କିଛି ଲୋକ ଈର୍ଷା କରିପାରନ୍ତି ଏହି ସପ୍ତାହରେ ଓ ଈର୍ଷା କରି ଆପଣଙ୍କ କୌଣସି ନା କୌଣସି ମତଲବରେ ଆପଣଙ୍କ କାମକୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ତେଣୁକରି ଆପଣ ତାଙ୍କ କଥାକୁ ଆଭଏଡ଼ କରନ୍ତୁ ଓ ନିଜର ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ତ ନିଶ୍ଚୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟକ୍ତିଗତ ଓ ସାମାଜିକ କାମରେ ଆପଣ ବ୍ୟସ୍ତ ରହିବେ ଏହି ସପ୍ତାହରେ। କୌଣସି ପୁରୁଣା ପ୍ରୟାସ କରୁଥିଲେ, କୌଣସି ଆଶା ଥିଲା ଆପଣଙ୍କର ପ୍ରୟାସ ଜାରି ରଖିଥିଲେ, ତାହାର ପରିଣାମ ଆଜି ଆପଣଙ୍କୁ ମିଳିପାରେ ଓ ଆପଣଙ୍କର ମନରେ ଆତ୍ମବିଶ୍ୱାସ ବଢ଼ି ରହିବ। ତ ଏହି ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଅଯଥାରେ ଖର୍ଚ୍ଚ ଆପଣ କିପରି ନ କରନ୍ତି। ବ୍ୟବସାୟିକ ଦୃଷ୍ଟିରୁ ପ୍ରତିସ୍ପର୍ଦ୍ଧାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଧନର ଫ୍ଲୋ ବହୁତ ଭଲ ରହୁଛି ଏହି ସପ୍ତାହରେ। ଏଥିପାଇଁ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ଏହି ସମୟରେ ଅଟକିଥିବା ପେମେଣ୍ଟ ବି ଆପଣଙ୍କୁ ମିଳିବାର ଯୋଗ ଅଛି, କିନ୍ତୁ ଆପଣଙ୍କୁ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ। ତ ଲଭ୍ ଲାଇଫ୍ ବା ମ୍ୟାରେଜ୍ ଲାଇଫ୍ ଦେଖିବାକୁ ଗଲେ ଆପଣଙ୍କର ଘରେ ସୁଖ ଓ ଶାନ୍ତି ରହିବ। କୌଣସି ପୁରୁଣା ମିତ୍ରଙ୍କ ସହିତ ମୁଲାକାତ ହୋଇପାରେ ଆପଣଙ୍କର। ମନ ପସନ୍ଦ ରହିବ ଏହି ସମୟରେ। ସ୍ୱାସ୍ଥ୍ୟ ଆପଣଙ୍କର ପ୍ରେସର ରହିପାରେ, ଡାଇବେଟିସ୍ ଥିଲେ ରହିପାରେ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଭାଗ୍ୟଶାଳୀ ରଙ୍ଗ ହେଉଛି ହଳଦିଆ। ଭାଗ୍ୟ ଅଙ୍କ ଏହି ସପ୍ତାହ 4।